ଜନ୍ମରୁ ନଥିଲା ବାଛୁରୀର ମଳଦ୍ୱାର। ଚାରିଦିନ ଧରି ଛଟପଟ ହେଉଥିଲା ନବଜାତ। ସେପଟେ 19 ଦିନ ହେଲା ସାମୂହିକ ଛୁଟିରେ ପ୍ରାଣୀ ଚିକିତ୍ସକ। ଚିକିତ୍ସା କରାଇ ନପାରିବାରୁ ଚିନ୍ତାରେ ଥିଲେ ମାଲିକ। ଶେଷରେ କିଛି ଉପାୟ ନପାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗୁହାରି ଲାଗି ଯାଇଥିଲେ, ମାତ୍ର ନିରାଶ ହୋଇ ଫେରିଥିଲେ ମାଲିକ। ଏହି ସମୟରେ ଦେବଦୂତ ସାଜିଥିଲେ ସ୍ୱେଚ୍ଛାସେବୀ, ନିଜସ୍ୱ ଉଦ୍ୟମରେ କରିଥିଲେ ଅସ୍ତ୍ରୋପଚାର। ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲା ନବଜାତ ଅସୁସ୍ଥ ବାଛୁରୀ। ଚାରିଦିନ ହେଲା ଛଟପଟ ହେଉଥିବା ବାଛୁରୀକୁ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା ମିଳିଲାନି ବୋଲି ଫେରାଦ ହେଲେ ଗାଈ ମାଲିକ। ସୋମବାର ପୂର୍ବାହ୍ନରେ ଅନୁଗୁଳ ଜିଲ୍ଲା କାର୍ଯ୍ୟାଳୟରେ ଏଭଳି ଏକ ରୋଚକ ଦୃଶ୍ୟ ଚର୍ଚ୍ଚାର ବିଷୟ ହୋଇଛି। ବାଛୁରୀକୁ ସାଥିରେ ଧରି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଘୁରି ବୁଲିଲେ ଗୋରୁ ମାଲିକ ଜଣକ। ମାତ୍ର ବାଛୁରୀ ବୋଲି କେହି ତାଙ୍କ ଗୁହାରି କର୍ଣ୍ଣପାତ କଲେନି। ପ୍ରାୟ 2 ଘଣ୍ଟା ପରେ ଜଣେ ସ୍ୱେଚ୍ଛାସେବୀ ପହଞ୍ଚି ନିଜସ୍ୱ ଉଦ୍ୟମରେ ବାଛୁରୀର ଚିକିତ୍ସା ବ୍ୟବସ୍ଥା କରିଥିଲେ। ସୂଚନା ମୁତାବକ ଗତ ଜାନୁଆରୀ 18 ତାରିଖରୁ ଏକାଧିକ ଦାବି ନେଇ ସାମୂହିକ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ, ଫଳରେ ଜିଲ୍ଲାରେ ପ୍ରାଣୀ ଚିକିତ୍ସା ସାଂଘାତିକ ଭାବେ ପ୍ରଭାବିତ ହୋଇଛି। ଗତ ଶୁକ୍ରବାର ବଅଁରପାଳ ବ୍ଲକ ନୂଆହାତା ଗ୍ରାମର ବିଦ୍ୟୁତ୍ଲତା ସାମଲଙ୍କ ଗାଈ ଏକ ବାଛୁରୀ ଜନ୍ମ ଦେଇଥିଲା। ନବଜାତ ବାଛୁରୀର ମଳଦ୍ୱାର ନଥିଲା, ଅସହ୍ୟ ଯନ୍ତ୍ରଣା ଭୋଗୁଥିଲା ବାଛୁରୀ। ଶ୍ରୀମତୀ ସାମଲ ଓ ତାଙ୍କ ପୁଅ ତରୁଣ କୁମାର ସାମଲ ଏକ କାର୍ ଯୋଗେ ବାଛୁରୀକୁ ଧରି ବଅଁରପାଳ ପ୍ରାଣୀ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ଥିବା ଡାକ୍ତର ଚିକିତ୍ସା ନେଇ ରୋକଠୋକ୍ ମନା କରିଦେଇଥିଲେ। ଛୁଟିରେ ଥିବାରୁ ଚିକିତ୍ସା କରିବେ ନାହିଁ ବୋଲି ସେ କହିଥିଲେ, ଫଳରେ ଗୁରୁତର ବାଛୁରୀକୁ ଧରି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ମଧ୍ୟ ସମାନ ଉତ୍ତର ଶୁଣିବାକୁ ମିଳିଥିଲା, ମଳଦ୍ୱାର ପାଇଁ ଅସ୍ତ୍ରୋପଚାର କରିବାକୁ ପ୍ରାଣୀ ଚିକିତ୍ସକ ଅମଙ୍ଗ ହୋଇଥିଲେ। ସୋମବାର ପୂର୍ବାହ୍ନରେ ବାଛୁରୀକୁ ଧରି ସେମାନେ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳ ମିଳିତ ଜନଶୁଣାଣି ଶିବିର ପାଇଁ ତାଳଚେର ଯାଇଥିବାରୁ ଶ୍ରୀମତୀ ସାମଲ ବାଛୁରୀକୁ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ପ୍ରାଣୀ ଚିକିତ୍ସକ ଛୁଟିରେ ଥିବା କହି ଉପଜିଲ୍ଲାପାଳ ଫେରାଇ ଦେଇଥିଲେ। ବାଛୁରୀକୁ ଧରି ପରିସରରେ ଛିଡ଼ା ହେବା ପରେ ସ୍ୱେଚ୍ଛାସେବୀ ଚିନ୍ମୟୀ ଦାସ ପହଞ୍ଚିଥିଲେ। ସେ ନିଜସ୍ୱ ଉଦ୍ୟମରେ ବାଛୁରୀକୁ ନେଇ ଅସ୍ତ୍ରୋପଚାର କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।